ହ୍ୟାଲୋ ଗାଇସ୍, ମୁଁ ଆଜି ପାର୍କ ବୁଲିବାକୁ ଯାଉଛି। ତ ପାର୍କର ନାଁ ହେଉଛି ନେହେରୁ ପାର୍କ। ତ ପାର୍କ ସହିତ ମୁଁ ପଛପଟେ ତ ହାତୀମାନଙ୍କୁ ବି ଦେଖିବି। ତ ଫାଇନାଲି ମୁଁ ବସ୍ରେ ଗଲି। ବସ୍ଠୁ ସେଠି ବସ୍ ଷ୍ଟାଣ୍ଡରେ ଓହ୍ଲେଇଲି। ତ ବସ୍ ଷ୍ଟପ୍ରୁ ସେଠି ଓହ୍ଲେଇକି ମୁଁ ଚାଲି ଚାଲି ଯାଉଛି। ତ ଦେଖିବି ତ ହାତୀ କେତେ ବଡ଼ ଅଛନ୍ତି। ୱାରେ ଭାଇ, ଏତେ ବଡ଼ ବଡ଼ ହାତୀ ଯାକ ଅଛି ରେ ଭାଇ। ତ ମୋତେ ବହୁତ ଖୁସି ଲାଗୁଛି। ତ ଆପଣମାନେ ବି ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ତ ନେହେରୁ ପାର୍କ ପଛପଟେ ଆସିକି ଆପଣମାନେ ହାତୀ ଦେଖନ୍ତୁ। ତ ମୁଁ ପାଖଠୁ ଭିଡ଼ିଓ ରେକର୍ଡ଼ିଂ କରୁଥିଲି, ତ ସେଠି ଜଣେ କହିଲେ, ତ ସେଠି ପାଖରେ ଯେଉଁ ଛିଡ଼ା ହେଇଛନ୍ତି, ତ ପାଖକୁ ଆସ ନାହିଁ, କାଳେ ମାରି ମାରିଦେଇ ବି ପାରେ। ତ ତେଣୁକରି ମୁଁ ପଛକୁ ହେଇକି ତାକୁ ଭିଡ଼ିଓ ରେକର୍ଡ଼ିଂ କରୁଛି। ଭାଇ, ମସ୍ତ ଲାଗୁଛି ଭାଇ। ଦେଖନ୍ତୁ, ତାର ଶୁଣ୍ଡକୁ ହଲଉଛି। ବାରେ, ଓହ, ବଢ଼ିଆ ଭାଇ। ତ ଆପଣ ବି ଦେଖିବାକୁ ଚାହୁଁଛନ୍ତି, ତେବେ ଆସିକି ଦେଖିପାରିବେ। ତ ମଜା ନିଅନ୍ତୁ। ତ ମୁଁ ରିଏଲି କେବେ ଦେଖିନଥିଲି ଭାଇ। ତ ମୁଁ ଆଜି ଦେଖିକି ମୋତେ ବହୁତ ଖୁସି ଲାଗୁଛି। ତ ସିଆଡ଼େ ଆଗକୁ ଆଉ ତିନି ଚାରିଟା ହାତୀ ଅଛନ୍ତି। ତ ୟାଠୁ ଆଉ ବଡ଼ ବଡ଼ ହାତୀ ଭାଇ, ତାଙ୍କୁ ଦେଖିଲେ ତ ବେଶୀ ଡର ଲାଗିବ। ତ ଆପଣ ବି ଆସୁଛନ୍ତି, ତେବେ ଏଇ ରାସ୍ତାରେ ଆସିବେ। ତ ତଳପଟେ ରୋଡ଼ ଗୋଟେ ଅଛି ରେଡ଼, ସେଇ ରୋଡ଼ରୁ ତୁମେ ଭିତରକୁ ପଶି ଆସିକି ସେଇ ରୋଡ଼ରେ ଆସିକି ସେ ଟିକେ ଜଷ୍ଟ ଆସିଲେ ସେ ଭିତରେ ହାତୀ ଯାକ ଅଛନ୍ତି। ତ ଚାରିଆଡ଼େ ବାଉଣ୍ଡରୀ ଲଗେଇକି ରଖିଛନ୍ତି। ଫାଇନାଲି ମୁଁ ଦେଖିଲି, ତ ମୋତେ ବହୁତ ଖୁସି ଲାଗିଲା। ତ ମୁଁ ଏବେ ଫାଇନାଲି ମୁଁ ଯାଉଛି। ତ ଏଠର ସବୁ ଏରିଆ ବୁଲିବି, ଏଇ ପାର୍କର ସବୁ ଏରିଆ ପଛପଟର। ତ ଏଠୁ ଭ୍ୟୁ କେମିତି ଅଛି ଆଉ କି ଭଳିଆ ଲାଗୁଛି, ତ ମୁଁ ଆଜି ଏଠି ଟିକେ ବୁଲିବି। ତ ମସ୍ତ ଭ୍ୟୁ ଅଛି ଭାଇ। ତ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ତ ଏଠି ମୁଁ ବୁଲୁଛି, ତ ବଢ଼ିଆ ଲାଗୁଛି ମୋତେ। ତ ଆପଣମାନେ ବି ଯଦି ଏଇ ତ୍ରିଶୂର ଏରିଆରେ ଅଛନ୍ତି, ତେବେ ଆସିକି ଏଇଠି ଆରାମସେ ବୁଲିକି ଆପଣମାନେ ଯାଇପାରିବେ। ଦେଖନ୍ତୁ, ଏଇଟା ବାଉଁଶ ବୁଦା। ଏଇ ବାଉଁଶ ଗୁଡ଼ାକରେ ବିଭିନ୍ନ ପ୍ରକାର ନାଁ ଗୁଡ଼ାକ ଲେଖା ହେଇଛି। ତ ଯିଏ ଯେଉଁ ନାଁ ଲେଖିଲା ଲେଖିଲା। ତ ମୁଁ ଏଇଠି ତ ଲେଖିଦେଇଥିଲି ବର୍ଷେ ପୂର୍ବରୁ। ତ ମୁଁ ଦେଖିଲି ସେଇଠି ତ ମୋ ନାଁ ନଥିଲା।